ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଡିଜିଟାଲ ଦୁନିଆକୁ ବହୁତ ବହୁତ ସ୍ୱାଗତ, ବହୁତ ଶୁଭ ସକାଳ। ଆପଣମାନଙ୍କୁ ଗୋଟେ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଆମମାନେ ପ୍ରାୟ 90% ବିଭିନ୍ନ ସମସ୍ୟା ଭିତରେ ଆମେ ଗତି କରୁଛେ। ଯେତେବେଳେ ଆମେ ଜୀବନରେ ଆମେ ବଞ୍ଚିବାକୁ ରାହା ଖୋଜୁଛେ, କିଛି ଇନକମ୍ କରିବା, ସମାଜରେ ପ୍ରତିଷ୍ଠିତ ହେବା, ଭଲରେ ରହିବା, ୟା ଭିତରେ ଅନେକ ଗୁଡ଼ିଏ ଲୋକ ଅସହିଷ୍ଣୁ ହୋଇପଡ଼ନ୍ତି ଆପଣମାନଙ୍କ ପ୍ରତି, ଏବଂ ସେମାନେ ଆପଣମାନଙ୍କୁ ବିଭିନ୍ନ ଭାବରେ ମନରେ ଦୁଃଖ ଦେବା, ଆପଣଙ୍କୁ ହତାଶା କରି ଭିତରକୁ ଟାଣି ନେବା, ସମାଲୋଚନା କରିବା, ଏଇଭଳି କାର୍ଯ୍ୟରେ ସେମାନେ ଲିପ୍ତ ରହନ୍ତି। କିନ୍ତୁ ମନେ ରଖିବେ, ଆପଣ ରାସ୍ତାରେ ଗଲାବେଳେ ଯଦି କୁକୁରଟେ ଆପଣଙ୍କୁ କାମୁଡ଼ି ଦିଏ, ଆପଣ କ'ଣ କୁକୁରକୁ କାମୁଡ଼ି ପାରିବେ? ନା, ତା'ର ଯଦି କାମୁଡ଼ି ଦେଲା ତାହେଲେ ଆପଣ ଇଞ୍ଜେକ୍ସନ୍ ନେବେ। ଯଦି ଦେଖିଲେ ଗୋଟେ ପାଗଳା କୁକୁର ଆସୁଛି, ତାହେଲେ ଆପଣ ତାକୁ ବାଟ ଭାଙ୍ଗି ଚାଲିଯିବେ। ଏଇ ତ କଥା। ତାପରେ ଆଉ ଗୋଟେ କଥା, ଆପଣ ନିଜର ରିଶ୍ତେଦାର, ଆପଣଙ୍କର କକା ହେଇପାରନ୍ତି, ଦାଦା ହେଇପାରନ୍ତି, ଖୁଡ଼ି ହେଇପାରନ୍ତି, ବଡ଼ ବାପା ହେଇପାରନ୍ତି, ବଡ଼ ବୋଉ ହେଇପାରନ୍ତି, ଆପଣଙ୍କର ନିଜର ଶ୍ୱଶୁର ଘର ସାଇଡ଼୍ରେ ମଧ୍ୟ ନିଜର ଲୋକ ହେଇପାରନ୍ତି, ସେମାନେ ମାନେ ଶାଳୀ ହେଇପାରନ୍ତି, ସଡ଼ୁ ହେଇପାରନ୍ତି, ଦେଢ଼ ଶାଶୁ ହେଇପାରନ୍ତି, ବଡ଼ ସଡ଼ୁମାନେ ହେଇପାରନ୍ତି, ଶଳା ହେଇପାରନ୍ତି। ଏଇଭଳି ଯେଉଁ ରିଲେସନ୍ସ, ବଡ଼ ଭାଇ ହେଇପାରନ୍ତି, ବଡ଼ ଭାଉଜ ହେଇପାରନ୍ତି। ତ ଏଇ ଯେଉଁ ସବୁ ରିଲେସନ୍, ଏମାନେ ଯଦି ଆପଣଙ୍କୁ ସମାଲୋଚନା କରିବେ, ଆପଣ ମନରେ ଦୁଃଖ ଦେଲା ଭଳି କିଛି କାମ କରିବେ, ନିଜ ସ୍ତ୍ରୀ ବି ମଧ୍ୟ ସେଥିରେ ସମ୍ପୃକ୍ତ ରହିବ। ସ୍ତ୍ରୀମାନେ ମଧ୍ୟ ଅନେକ ସମୟରେ ସ୍ୱାମୀମାନଙ୍କୁ ନୀଚ ଦେଖିବାକୁ ଚେଷ୍ଟା କରନ୍ତି। ତ ସେମାନଙ୍କୁ କ'ଣ ଆପଣ ଛାଡ଼ି ଦେଇପାରିବେ? ନା ନା, ସେମାନଙ୍କଠୁ ତ ଆପଣ ଦୂରେଇ ଯାଇପାରିବେ। ସମ୍ପର୍କ ଭିତରେ ଆପଣ ମୋଟେ ବି ଦୂରେଇ ପାରିବେନି, କିନ୍ତୁ ସେମାନଙ୍କର ଆଟିଚ୍ୟୁଡ଼କୁ ଆପଣ କଣ୍ଟ୍ରୋଲ କରିପାରିବେ। ମନରେ ଦୁଃଖ ତ ଆସିବ, ଆମେ ଯେତେବେଳେ ସଂସାରରେ ଅଛେ, ରକ୍ତ ମାଂସର ଶରୀର ଆସିବ, କିନ୍ତୁ ତା ମାନେ ଆମେ ନିଜକୁ ନଷ୍ଟ କରିଦେବା, ଆତ୍ମହତ୍ୟା କରିବା କିମ୍ବା ଅନ୍ୟ କୌଣସି ପନ୍ଥା ଆପଣେଇ ନେବା ଠିକ୍ ନୁହେଁ। ଯେଉଁ ସମୟରେ ସେ ଆପଣଙ୍କୁ କିଛି ଅପମାନଜନିତ କଥା କହିଲେ କିମ୍ବା ଅପମାନ ଦେଲେ, ସେଥିରେ ଆପଣ ସେ ସମୟରେ କିଛି ନ କହିକି ସେଠୁ ଚାଲି ଆସିବାଟା ହେଉଛି ଠିକ୍ ବାଟ, ଏବଂ ନିଜେ ଚାଲି ଆସି ନୀରବରେ ତାର ପ୍ରତିକାର ବିଷୟରେ ଚିନ୍ତା କରିବେ। ଏବଂ ଦେଖିବେ, ଯିଏ ଆପଣଙ୍କୁ ବାରମ୍ବାର ବିଭିନ୍ନ କଥା ପଚାରି ବିଭିନ୍ନ ପ୍ରକାର ହସା ମଜାକରେ ଆପଣଙ୍କୁ ଉଡ଼େଇ ଦେଉଛନ୍ତି, ସେ ଜାଗାରେ ଆପଣ ନୀରବତା ହିଁ ଆପଣଙ୍କର ଗୋଟେ ବଡ଼ ଶକ୍ତି ହେବ। କିଛି ନ କହିବା, ନିଜ କାମରେ, ନିଜ ଦାୟିତ୍ୱରେ ନିଜେ ଆଗକୁ ବଢ଼ିବା, ମୁଁ ଏହା ଭାବେ। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ ବଡ଼ କାମ କରିବାକୁ ପଡ଼ିବ। ଆମର ଗୋଟେ ଶାସ୍ତ୍ରରେ କୁହାଯାଇଛି, ପ୍ରତ୍ୟକ୍ଷ ପ୍ରିୟବାଦିନଂ ପରୋକ୍ଷେ କାର୍ଯ୍ୟହନ୍ତାରଂ ବର୍ଜୟ ତାଦୃଶଂ ବନ୍ଧୁ ବିଷକୁମ୍ଭଂ ପୟୋମୁଖ। ଗୋଟେ ବିଷର ଗୋଟେ କଳସ ମୁହଁରେ ଯଦି ଟିକେ ଅମୃତ ଥାଏ, କିନ୍ତୁ ସେ ଅମୃତକୁ ଦେଖି ଯଦି ଆପଣ ଲୋଭାନ୍ୱିତ ହେବେ, ତାହେଲେ ବିଷ ହିଁ ପାଇବେ। ସେଇଭଳି କିଛି ବ୍ୟକ୍ତି ଅଛନ୍ତି, ବନ୍ଧୁ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସାହି ପଡ଼ିଶା ବି ଅଛନ୍ତି, ଆପଣଙ୍କୁ ଅତି କଅଁଳିଆ କଥା କହିବେ, ମନେ ରଖିବେ, କିନ୍ତୁ ଭିତରେ ସେ ଈର୍ଷାରେ ଜଳୁଥିବେ ଆପଣଙ୍କ ପ୍ରତି। ମନେ ରଖିବେ, ଯିଏ ଈର୍ଷା କରୁଛି ସେ ଆପଣଙ୍କ ସମକକ୍ଷ ନୁହେଁ। ସମକକ୍ଷ ହେଇଥିଲେ କିମ୍ବା ଯଦି ଉଚ୍ଚ ସ୍ତରରେ ହେଇଥାନ୍ତା, ସେ ଆପଣଙ୍କୁ ଈର୍ଷା କରିନଥାନ୍ତା। ସେ ଆପଣଙ୍କ ସାଥିରେ ସମାନ ହେଇପାରୁନାହିଁ, ତା ମନରେ ସଂକୀର୍ଣ୍ଣ ଭାବ ଅଛି। ସଂକୀର୍ଣ୍ଣତା ଥିବା ଯୋଗୁଁ ହିଁ ସେ ଆପଣଙ୍କୁ ସମାଲୋଚନା କରୁଛି କିମ୍ବା ଆପଣଙ୍କୁ ଈର୍ଷା କରୁଛି। ସେ କ୍ଷେତ୍ରରେ ଆପଣ ଗୋଟିଏ କାମ କରିବେ, ସେଭଳିଆ ବ୍ୟକ୍ତିକି ଆପଣ ଯେତେବେଳେ ଦେଖିଲେ ଯେ ଇଏ ବାରମ୍ବାର ମୋତେ ଈର୍ଷା କରୁଛି, ବାରମ୍ବାର ମୋତେ ଅପମାନିତ କରିବାକୁ ଚେଷ୍ଟା କରୁଛି, ସେଠୁ ଦୂରେଇ ଯିବେ। ଦେଖା ହେବେ, ସମ୍ପର୍କ ତୁଟେଇବେନି, ସମ୍ପର୍କ ତୁଟେଇଲେ ସେ ଶତ୍ରୁ ହେଇଯିବ। ସମ୍ପର୍କ ତୁଟେଇବେନି, ସମ୍ପର୍କ ବେଶୀ ରଖିବେନି। ଦେଖା ହେଲା, ପଚାରିଲା, ହଁ ନାଇଁରେ ତାର ଉତ୍ତର ଦେବେ। ସେ ପଚାରିଲା କ'ଣ ଏବେ ଆସିଲୁ? ହଁ। ଆଉ ଚାକିରିକି ଯାଇନଥିଲୁ? ଯାଇଥିଲି। ଏଇଭଳି ସର୍ଟ ୱାର୍ଡ଼ରେ ତାର ଉତ୍ତର ଦେବେ। ସେ ଦିନେ ସେ ବି ତାର ମନେ ମନେ ଭାବି ନେବ ଯେ ନାଇଁ, ୟାକୁ ବେଶୀ ପ୍ରଶ୍ନ କଲେ ତ ଉତ୍ତର ଦେବନି, କିଛି କହିବନି। ତେଣୁ ଏଇଭଳି ଭାବରେ ଆପଣ ସେମାନଙ୍କୁ ଆଭଏଡ଼ କରିବେ। ଆପଣ କ'ଣ ଗୋବରଟାକୁ କୁଦି ପକାଇଲେ ଆପଣ ଗୋବରକୁ ଆଉ ଥରେ କୁଦିବେ କି? ନା, ଆପଣ ନିଜ ଗୋଡ଼କୁ ଧୋଇବେ, ଦେଖିକି ରାସ୍ତା ଚାଲିବେ। ସେଇଭଳି ଏଇ ସ୍ତରର ଲୋକମାନେ ସେଇ ଗୋବର ତୁଲ୍ୟ ହିଁ ଏମାନେ। ତେଣୁ ଏମାନଙ୍କ ଠାରୁ ଦେଖିକିରି ଆପଣ ରାସ୍ତା ଚାଲିବା ଦରକାର ଏବଂ ଦୂରେଇ ଯିବା ଦରକାର। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ନିଜ ପରିବାରର ଲୋକମାନଙ୍କୁ ଆପଣ ଛାଡ଼ିପାରିବେନି। ତେଣୁ ସେଠି ସତର୍କତା ହିଁ ସୁରକ୍ଷା। ସତର୍କ ରହିବେ, ଆପଣଙ୍କ ଆପଣଙ୍କ କର୍ତ୍ତବ୍ୟ କରିବେ। ଯାହା ଆପଣଙ୍କର କର୍ତ୍ତବ୍ୟ ଥିବ ତାକୁ ଆପଣ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆପଣଙ୍କ କର୍ତ୍ତବ୍ୟ କରନ୍ତି ତାହେଲେ କିଛି ଅସୁବିଧା ହେବନି। ଇଏ ଗୋଟେ କଥା ଗଲା। ଆଉ ହେଲା ନିଜ ସ୍ତ୍ରୀ, ନିଜ ସ୍ତ୍ରୀ ସାଥିରେ ଆପଣଙ୍କୁ ଚଳିବାକୁ ପଡ଼ିବ ଲାଇଫ୍ ଲଙ୍ଗ୍। ଯଦି ସ୍ତ୍ରୀ ଆପଣଙ୍କୁ ବାରମ୍ବାର ବାରମ୍ବାର ଦୁଃଖ ଦେଉଛି କି ମନରେ କଷ୍ଟ ଦେଲା ଭଳିଆ କିଛି କାର୍ଯ୍ୟ କରୁଛନ୍ତି, ସେଠି ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ତାଙ୍କୁ ଏମିତି ବୁଝେଇ ଦେବେ ଯେ ତୁମର ଭବିଷ୍ୟତ ମୋ ସାଥିରେ ଜଡ଼ିତ, ମୋର ଭବିଷ୍ୟତ ତୁମ ସାଥିରେ। ତୁମେ ଯାହା କରିବ ତାର ଫଳ ମଧ୍ୟ ମୋତେ ଭୋଗିବାକୁ ପଡ଼ିବ ଏବଂ ମୁଁ ଯଦି କିଛି କାମ କରେ ତାର ଫଳ ମଧ୍ୟ ପରିବାର ଉପରେ ପ୍ରଭାବ ପଡ଼ିବ, ଆପଣ ତୁମେ ମଧ୍ୟ ଭୋଗିବ। ତେଣୁ ଏଇଭଳି ଭାବରେ ଆପଣ ସେମାନଙ୍କ ଠାରୁ ବଞ୍ଚିବାକୁ ପଡ଼ିବ। ଆଉ ଶେଷ ରାସ୍ତା କେବେ ନୁହେଁ ଆମେ ଆତ୍ମହତ୍ୟା କରିଦେବା, ଇମୋସନାଲ୍ ହେଇଯିବା, ପାଗଳା ଭଳିଆ ହେଇଯିବା, ସନ୍ନ୍ୟାସ ନେଇକିରି ପଳେଇବା, କେଉଁ ଆଧ୍ୟାତ୍ମିକ ଗୁରୁଙ୍କ ଶରଣାପନ୍ନ ହେଇଯିବା, ଏଭଳିଆ କଥାଟାକୁ ମୁଁ ଉଚିତ ମନେ କରୁନି। ତେଣୁ ଏଇଭଳି ଭାବରେ ଆପଣମାନଙ୍କୁ ଚଳିବାକୁ ପଡ଼ିବ। ମୁଁ ତ ଅନେକ କଥା ଆପଣଙ୍କୁ କହିଲି। ମୋର କହିବା କଥା, ଆଜିକା ଦିନରେ ଯେତେ ସଂଖ୍ୟାରେ ସବୁ ଫ୍ୟାମିଲି କୋର୍ଟମାନଙ୍କୁ ଡିଭୋର୍ସ କେସ୍ ଆସୁଛି, ମୁଁ ତା ଭିତରେ ଦେଖିଛି ଅନେକ କେବଳ ଇଗୋ, ସମସ୍ୟା କିଛି ନାହିଁ, ପାରିବାରିକ ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା କିଛି ନାହିଁ, କେବଳ ଅହଙ୍କାର, ଇଗୋ, ଗର୍ବ, ଇଏଟା ଯଦି ଆମେ ଦୂରେଇ ଦେବା ତାହେଲେ ଗୋଟେ ସୁଇଟ୍ ଲାଇଫ୍, ଗୋଟେ ସୁନ୍ଦର ମିଠା ପାରିବାରିକ ଜୀବନ ଆମେ କଟେଇବା। ତେଣୁ ଆପଣ ମାନେ ନିଜକୁ ନିଜେ ସଂଯତ ରଖିବା, କର୍ତ୍ତବ୍ୟ କରିବା, ବଞ୍ଚିବା ପାଇଁ ଯାହା ଆବଶ୍ୟକ ଅଛି, କିଛି ଅର୍ଥର ଆବଶ୍ୟକତା ଅଛି, ତାକୁ ଆମେ ସତ୍ ଉପାୟରେ, ଅସତ୍ ବାଟକୁ ଆମେ ଯିବାନି। ସତରେ ବଞ୍ଚିବା ପାଇଁ ମଧ୍ୟ ଅନେକ କିଛି ରିସୋର୍ସ ଅଛି, ସୋର୍ସ ଅଛି, ଆମେ ବଞ୍ଚିପାରିବା। ଯଦି ଆମେ ଏହିଭଳି ଭାବରେ ଏହି ଲାଇନରେ ଆମେ ରହିବା ତାହେଲେ ଆମର କିଛି ଅସୁବିଧା ହେବନି। ତେଣୁ ଇମୋସନାଲ୍ ହେବାନି କି ଗୋଟେ ଭୁଲ କରି ବସିବାନି। ମଣିଷ ଜୀବନ ଅତି ଦୁର୍ଲଭ ଜୀବନ, ଯାହାଠାରୁ ଆଉ ଭଲ ଜୀବନ କିଛି ଗୋଟେ ମିଳିବ ସେଇଟା ଭୁଲ କଥା। ମୁଁ ତ ଆପଣମାନେ ତ ନିଶ୍ଚିତ ଆର ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରୁଥିବେ, କିନ୍ତୁ ମୁଁ ଭାବେ ଯେ ଏଇ ଜନ୍ମଟା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ। ଆମେ ପୂର୍ବଜନ୍ମରେ କ'ଣ ଥିଲେ ଆମେ ଜାଣିନେ, ଆସନ୍ତା ଜନ୍ମରେ ଆମେ କ'ଣ ହେବା ଆମେ ବି ଜାଣିନେ। ତେଣୁ ଏଇ ଜନ୍ମଟା ଯେଉଁ କେତେ ବର୍ଷ ଆମେ ବଞ୍ଚିବା, 60, 70, 75, 80 ବର୍ଷ, ତ ଯଦି ଧରାଯାଏ ହାରାହାରି, ତା ଭିତରେ କେମିତି ଜୀବନ କଟିବ, ଗୋଟେ ସୁନ୍ଦର ଲାଇଫ୍ କଟିବ, ବାର୍ଦ୍ଧକ୍ୟ ଆସିବ, ବାର୍ଦ୍ଧକ୍ୟଟା କେମିତି ସୁଖପ୍ରଦ ହେବ, ଏହା ବିଷୟରେ ଆମେ ଚିନ୍ତା କରିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ନିଜ କିଏ ଆମକୁ ଈର୍ଷା କଲା ସେଇଟା ଆମ ପାଇଁ ବଡ଼ କଥା ନୁହେଁ, ତାକୁ ହାଲକାରେ ନିଅନ୍ତୁ, ସିରିୟସଲି ନିଅନ୍ତୁନି। ଅହଙ୍କାର ତ୍ୟାଗ କରନ୍ତୁ, ଗର୍ବ ତ୍ୟାଗ କରନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଅବିଶ୍ୱାସ ଯଦି ଥରେ ସୃଷ୍ଟି ହୋଇଯାଏ ନା ମୁଣ୍ଡ ଭିତରେ, ସେ ଆପଣଙ୍କୁ ପାଗଳା କରିଦେବ। ଏବଂ ଅବିଶ୍ୱାସଟା ଠାରୁ ଦୂରେଇ ରୁହନ୍ତୁ। ଥରେ ଯଦି ଅବିଶ୍ୱାସ ବସା ବାନ୍ଧିଗଲା ନା, ଆପଣଙ୍କୁ ସବୁ ଦେଖାଯିବ ସେଇ ଅବିଶ୍ୱାସ ଭାବରେ। ତେଣୁ ଯେତେ ଦୂର ସମ୍ଭବ ବିଶ୍ୱାସରେ ଆମେ ବଞ୍ଚିବା। ଅବିଶ୍ୱାସ ତ ମୃତ୍ୟୁ ସହିତ ସମାନ, ତେଣୁ ଅବିଶ୍ୱାସ କରିବାନି। ଯଦି ସେଭଳିଆ କିଛି ଆମେ ଅନୁଭବ କଲେ ତାକୁ ତର୍ଜମା କରିବା। କାରଣ ଆମେ ଯଦି ହଳଦିଆ ଚଷମାଟେ ପିନ୍ଧିବା, ଆମକୁ ଦୁନିଆ ହଳଦିଆ ଦେଖାଯିବ। ଆମେ ଯଦି ଗୋଟେ ଲାଲ ଚଷମା ପିନ୍ଧିବା, ତାହେଲେ ଆମକୁ ସବୁବେଳେ ଲାଲ ହିଁ, ରେଡ଼୍ ହିଁ ଦେଖାଯିବ। ତେଣୁ ଆମେ ଅବିଶ୍ୱସନୀୟ ଭାବରେ ବଞ୍ଚିବାନି, ଅବିଶ୍ୱାସ କରିବାନି, ବିଶ୍ୱାସରେ ବଞ୍ଚିବା ଏବଂ ଅତି ଗୋଟେ ସୁନ୍ଦର ଲାଇଫ୍ କଟେଇବା। ତେଣୁ ହଠାତ୍ କୌଣସି ଗୋଟେ କାରଣକୁ ନେଇକରି ଆପଣଙ୍କର ସ୍ତ୍ରୀ ଉପରେ ସନ୍ଦେହ କି ଅବିଶ୍ୱାସ କରିବା ଉଚିତ ନୁହେଁ ମୋ ମତରେ। କାହିଁକିନା ସବୁ ଗୁଡ଼ାକ ଅନେକ ସମୟରେ ଆପଣଙ୍କୁ ସତ ଭଳିଆ ଲାଗୁଥିବ, ସେଇଟା ମିଥ୍ୟା ହେଇଥିବ ନା କ'ଣ କହୁଛି ମୁଁ। ଯଦି ଆଜି ଆଉ ବେଶୀ କିଛି କହୁନି, ଯଦି ମୋ କଥାରେ ଆପଣ ସହମତ, ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ କଥାରେ କିଛି ଭୁଲ ଥାଏ କ୍ଷମା କରିଦେବେ। ଆଜି ପାଇଁ ଏତିକି ରହୁଛି। ଶ୍ରୀ ଗୋପାଳ କ୍ରିଏଟିଭ୍ କି ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ ଆଟଲିଷ୍ଟ। ମୁଁ ବିଭିନ୍ନ ସମୟରେ ବିଭିନ୍ନ କଥା କହେ, ତେଣୁ ଆପଣମାନଙ୍କୁ କେତେ ଦୂର ଏଇଟା ଭଲ ଲାଗିବ ମୁଁ ଜାଣିନି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ମୋ ସହିତ ମଧ୍ୟ କମେଣ୍ଟ କରନ୍ତୁ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ରହିଲି। ମୁଁ ଆପଣଙ୍କର ନିଜର ନିର୍ମଳ ଦାସ।